ହ୍ୟାଲୋ ମା। ଛୁଆ, ତୋର ଘର କଥା ମନେ ପଡ଼ୁନାହିଁ? ମା, ଘର କଥା? ହଁ ମା, ଘର କଥା ବହୁତ ମନେ ପଡ଼େ। ଜାଣିଛ, ମାନେ ଏଇ ସାମାନ୍ୟ ଘର ପାଇଁକି ମୁଁ 3ଟା ରୁମ୍ ଚେଞ୍ଜ କରିସାରିଲିନି, ହେଲେ କୋଉଠି ବି ତୁମ ବିନା ମନ ଲାଗେନି। ହେଲେ କ'ଣ କରିବି? ବାପ ମାର ବଡ଼ ପୁଅ, ପୁଣି ଆଗକୁ ଭଉଣୀ ବାହାଘର, ବାପାଙ୍କର ମେଡିସିନ ଖର୍ଚ୍ଚ, ଆଉ ହଁ, ମୋର ବି କିଛି ନିଜର ସ୍ୱପ୍ନ ପୁରା କରିବାର ଅଛି। ହେଲେ କ'ଣ କରିବି, ଏତେ ବଡ଼ ସ୍ୱପ୍ନ ଯେ ଦେଖି ନେଇଛି, ଆଉ କିଏ ବା ଚାହେଁ ନିଜ ମନରୁ ଘର ଛାଡ଼ିବା ପାଇଁକି? ହାଲତ ଆଉ ଜିମେଦାରି ତାକୁ ବାଧ୍ୟ କରାଏ। ହେଲେ ମା, ମୁଁ ଜାଣିଛି ମୋ ସ୍ୱପ୍ନ ପାଇଁକି ତୁମ ଠାରୁ, ମୋ ଗାଁ ଠାରୁ ଦୂରେଇ ଯିବାକୁ ପଡ଼ୁଛି। ହେଲେ ମା, ଟେନସନ୍ ନେ ନା, ମୁଁ ମୋ ସ୍ୱପ୍ନକୁ ଜଲ୍ଦି ପୁରା କରିକି ତୋ ପାଖକୁ ଫେରି ଆସିବି। ହେଲେ ଜାଣିଛ, ତୁମ କଥା ବହୁତ ମନେ ପଡ଼େ। 2ଟା ରୁଟି ବଦଳରେ କେମିତି ଆଉ ଗୋଟେ ଅଧିକା ଦଉଥାଅ, ଦିଦି ସହ ଝଗଡ଼ା କଲେ ତୁମେ ଆସି ମୋତେ ମାରୁଥାଅ, ମୁଁ ନ ଖାଇପାରିଲେ ତମେ ଆସି ମୋତେ ଖୁଆଇ ଦାଉଥାଅ, ଆଉ ନିଦ ନ ଆସେ ତମେ କେମିତି ଶରତ ଶଶୀ ଗୀତ ଗାଉଥାଅ। ମା, ମୁଁ ତୁମକୁ ବହୁତ ଭଲ ପାଏ ମା, ବହୁତ ଭଲ ପାଏ, ବହୁତ ଭଲ ପାଏ।